ମାତ୍ର 100 ଟଙ୍କା ଚୋରି ପାଇଁ ଶାଶୁଘର ଲୋକମାନେ ବୋହୂକୁ ମାରିଦେଇଥିବା ମୃତ ଝିଅର ବାପା ଅଭିଯୋଗ ଆଣିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ କାଳିପଇ ଉପର ସାହିରେ। ପରେ ମୃତ ଝିଅର ବାପାଙ୍କ ଏତଲାକୁ ଭିତ୍ତି କରି ବୈଦେଶ୍ୱର ପୁଲିସ ମୃତ ମହିଳାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁର ଫକୀର ନାୟକ 4 ବର୍ଷ ତଳେ ନିଜ ଝିଅ ପାର୍ବତୀକୁ କାଳିପୁଇ ଗ୍ରାମର ଗଙ୍ଗାଧର ବେହେରାଙ୍କ ପୁଅ ନିରଞ୍ଜନ ବେହେରାଙ୍କ ସହିତ ବୈଦିକ ରୀତିନୀତିରେ ବିବାହ କରାଇଥିଲେ। ଆଉ ଦାବି ମୁତାବକ ଯୌତୁକ ଦେଇଥିଲେ ବି ପରବର୍ତ୍ତୀ ସମୟରେ ତାଙ୍କ ଶାଶୁଘର ଲୋକମାନେ ଅଧିକ ଯୌତୁକ ଦାବି କରି ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ସେପଟେ ପାର୍ବତୀଙ୍କ ସ୍ୱାମୀ ନିରଞ୍ଜନ ପୂର୍ବରୁ ମଧ୍ୟ ବିବାହ କରି ବୋହୂକୁ ମାରିଦେଇଥିଲେ। ଶେଷରେ ଶ୍ୱଶୁର ଗଙ୍ଗାଧର ବେହେରାଙ୍କ ପକେଟରୁ 100 ଟଙ୍କା ଚୋରି ଘଟଣାରେ ତାଙ୍କ ଝିଅକୁ ମାରିଦେଇଥିବା ବାପା ଫକୀର ନାୟକ ଅଭିଯୋଗ କରିଛନ୍ତି। ଫକୀର ନାୟକ ଘର ଗୋପୀନାଥପୁର କାଳିପୋଇ ଝିଅଟି ବିବାହର କରିଥିଲି ଗଙ୍ଗାଧର ବେହେରାଙ୍କ ଘରେ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଶାନ୍ତିଲତା ବେହେରା ଆଉ ତାଙ୍କ ଝିଅର ଶ୍ୱଶୁର ପକେଟରୁ 100 ଟଙ୍କା ଚୋରି ହେବାରୁ ଝିଅକୁ ଶାଶୁ ଗଣ୍ଡଗୋଳ କଲା। କରିବା ଫଳରେ ଝିଅକୁ ମାଣ୍ଡି ଆଉ ରଡ଼ ପକେଇ ମାରିଦେଇଛନ୍ତି। ମୁଁ ଗଲା ପରେ ତାଙ୍କ ଘରଠିକି ପୁଅ ଫୋନ୍ କଲେ ଜୁଆଇଁ। 4 ବର୍ଷ ହେଲା ବାହାର ଦେଇଥିଲି, ଛୋଟ ପୁଅଟିଏ 1 ବର୍ଷ 8 ମାସର, ଆଉ ପୁଅଟିକି ଆଣିକି ରଖିଛି। ଆଉ ଆଜ୍ଞା ଚାହୁଁଛନ୍ତି ତାଙ୍କୁ 2 ଜଣ ଯାକୁ ଫାଶୀ ମିଳୁ। ଆଗ ଗୋଟିଏ ଝିଅ ବିବାହ କରିଥିଲେ ଯେ ମୁଁ ଜାଣିପାରିଲିନି, ମୋ ଝିଅଟି ବିବାହ କରିଦେଲି ଆଉ ତାହେ ଝିଅଟିକି ବି ମାରିଦେଇଛନ୍ତି। ମୁଁ ଜାଣିପାରିନି, ପଛରେ ଶୁଣିଲି ଗୋଟିଏ ବୋହୁ ମାରିଦେଇଛନ୍ତି ବୋଲି। ନହେଲେ ମୁଁ ଟୋଟାଲ୍ ମୁଁ ଝିଅ ଦେଇନଥାନ୍ତି ସେଠି, ଆଜ୍ଞା ଟୋଟାଲ୍ ଦେଇନଥାନ୍ତି। ମୋର ଗୋଟିଏ ବୋଲି ଝିଅ, ମୁଁ ଟୋଟାଲ୍ ସେଠି ବିବାହର ଦେଇନଥାନ୍ତି। ମୁଁ ପଛରେ ଶୁଣିଲି ସିଏ ଗୋଟିଏ ବିବାହ ହେଇକି ବୋହୁଟିଏ ମାରିଦେଇଛନ୍ତି। ତେବେ ମୃତ ଝିଅର ବାପା ଫକୀର ନାୟକଙ୍କ ଏତଲାକୁ ଭିତ୍ତି କରି ବୈଦେଶ୍ୱର ପୁଲିସ ଥାନାରେ 137/24 ଏକ ମାମଲା ରୁଜୁ କରି ମୃତ ମହିଳା ପାର୍ବତୀ ନାୟକଙ୍କ ସ୍ୱାମୀ ନିରଞ୍ଜନ ବେହେରା, ଶାଶୁ ପ୍ରମିଳା ବେହେରା ଓ ଶ୍ୱଶୁର ଗଙ୍ଗାଧର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେପଟେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ତାଙ୍କ ଶାଶୁଘର କାଳିପୁଇର ଗାଁ ଶ୍ମଶାନକୁ ଶବଦାହ ପାଇଁ ନେଇଯାଇଥିଲେ, କିନ୍ତୁ ସେଠି ଶବକୁ ଅସମ୍ମାନ କରାଯିବାରୁ ଶେଷରେ ଶାଶୁଘର ଶ୍ମଶାନ ଛାଡ଼ି ବାଙ୍କୀ ସହର ମଧ୍ୟରେ ରହିଥିବା ଏକ ଶ୍ମଶାନରେ ମୃତ ଝିଅର ବାପା ଫକୀର ନାୟକ ସ୍ଥାନୀୟ ଲୋକଙ୍କ ସହାୟତାରେ ଶବଦାହ କରିଛନ୍ତି। ତେବେ ମୃତ ମହିଳାଙ୍କର 1.5 ବର୍ଷର ପୁଅ ରହିଥିବା ବେଳେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ଦାବି କରାଯାଇଛି। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।